ବନ୍ଧୁତା ଏମିତି ଏକ ସମ୍ପର୍କ ମଣିଷ ହେଉ ବା ଅନ୍ୟ ଜୀବଟିଏ ବିନା ଦ୍ୱିଧାରେ ଯୋଡ଼ି ଦିଏ ସମ୍ପର୍କ। ସାଧାରଣତଃ ସମସ୍ତଙ୍କୁ ଜଣା ଯେ ବିଲେଇ କୁକୁର ଏକାଠି ହୋଇପାରିବେନି। ବିଲେଇକୁ କୁକୁର ଦେଖିବା ମାତ୍ରେ ତାକୁ ଖାଇବା ପାଇଁ ଗୋଡ଼ାଏ, ଏହା ତ ସମସ୍ତେ ଦେଖିଥିବେ। କିନ୍ତୁ ସୋସିଆଲ ମିଡିଆର ଏଭଳି ଭାଇରାଲ ଭିଡ଼ିଓ ବି ସମସ୍ତଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇ ଦିଏ। ହେଲେ ଆପଣ କେବେ ଭାବିଛନ୍ତି କି, ବୁଝିଛନ୍ତି କି ଏହି ଭିଡ଼ିଓରେ ଦିଶୁଥିବା ଜୀବମାନଙ୍କ ସମ୍ପର୍କର କଥା? ସମାଜ ଏତେ ବିପଥଗାମୀ ଯେ ସାମାନ୍ୟ ସ୍ୱାର୍ଥ ପାଇଁ ନିଜ ଲୋକଙ୍କୁ ଜୀବନରୁ ମାରିଦେବାକୁ ପଛାଉ ନାହିଁ ମଣିଷ। କିନ୍ତୁ ଯେଉଁ ଜୀବମାନଙ୍କ ମଧ୍ୟରେ ଖାଦ୍ୟ ଓ ଖାଦକର ସମ୍ପର୍କ ବନ୍ଧୁତା ଡୋରିରେ ବାନ୍ଧି ହୋଇ ସେମାନେ ବି ଭୁଲିଯାଇଛନ୍ତି ଶତ୍ରୁତା। ପରସ୍ପରକୁ ପାଖରେ ଦେଖି ଧାଇଁ ଆସିବାଠାରୁ ଆରମ୍ଭ କରି ମୁଣ୍ଡରେ ବସିବା ପର୍ଯ୍ୟନ୍ତ ଦୃଶ୍ୟ ବେଶ ମନୋରଞ୍ଜନ ଭରା। ଦର୍ଶକ ବନ୍ଧୁ, ଏସବୁ ଦେଖିଲେ ପ୍ରମାଣ ହୋଇଯାଏ ଯେ ପ୍ରକୃତରେ ବନ୍ଧୁତା ଦେଖେ ନା ଜାତି, ଧର୍ମ, ବର୍ଣ୍ଣ, ସବୁ କିଛିର ନିର୍ବିଶେଷରେ ବନ୍ଧୁତାର ସୁନ୍ଦର ସମ୍ପର୍କ ଡୋରିଟିଏ ବାନ୍ଧି ହୋଇଥାଏ, ଯେଉଁ ସମ୍ପର୍କରେ ନା ପଡ଼େ ପୂର୍ଣ୍ଣଚ୍ଛେଦ, ନା ଆସେ ଦ୍ୱନ୍ଦ୍ୱ। କେବଳ ପ୍ରକୃତ ସାଙ୍ଗଟିଏ ମିଳିଥାଏ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବାଣ୍ଟିବା ପାଇଁ, ଆଉ ପଶୁ ହେଲେ ବି ଏମାନେ ବେଶ ଭଲ ଭାବେ ନିଭେଇ ପାରନ୍ତି ସେହି ବନ୍ଧୁତା। ଏମିତି କିଛି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ ରିପୋର୍ଟର୍ସ ଟୁଡେ।